ତୃତୀୟ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ, 90 ପୃଷ୍ଠା। ଭଲ ମନ୍ଦ ବିଚାରିବା ଜ୍ଞାନ ଥିଲେ ସୁଦ୍ଧା ଯେ ପ୍ରକୃତିର ବଶରେ ବଶ ହୋଇ କାର୍ଯ୍ୟ କରେ, ତାର ତ ଇନ୍ଦ୍ରିୟମାନେ ଦମନ ହୁଅନ୍ତି ନାହିଁ। ତେଣୁ ସେ ଇନ୍ଦ୍ରିୟ ଦମନର ଫଳ ପାଏ ନାହିଁ। ପ୍ରକୃତି ବଶେ କାର୍ଯ୍ୟ କରେ, ଜ୍ଞାନ ଥିଲେ ହେଁ ନ ସୁମରେ। ଶାସ୍ତ୍ର ନିଷେଧ ମୋର ବାଣୀ, କି କରେ ସେମାନଙ୍କୁ ପୁଣି। ରାଜନିୟମ ବାଣୀ ପ୍ରାଣୀ ପ୍ରକୃତି ବଶେ ଲଙ୍ଘେ ପୁଣି। ରାଜଦଣ୍ଡକୁ ସେ ଭୋଗଇ, କି ଫଳ ତାର ଜ୍ଞାନ ଥାଇ। ଯେ ପ୍ରାଣୀ ଭଲ ମନ୍ଦ ଜାଣି, ଇନ୍ଦ୍ରିୟ ନିଜ ବଶେ ଆଣି, ସ୍ୱଭାବ ବଶେ କର୍ମ କରେ, କି ଫଳ ଇନ୍ଦ୍ରିୟ ଦମରେ। ବିଧବା ନାରୀ ଅଳଙ୍କାର ଘେନିଲା ପରି ଫଳ ତାର। ଇନ୍ଦ୍ରିୟ ପରସ୍ପରେ ଶତ୍ରୁ, ଶ୍ରଦ୍ଧା ଶତ୍ରୁତା ବେନି ହେତୁ। ଏବେନି ନ ରହନ୍ତି ବଶେ, ଏଣୁ ମୁମୂକ୍ଷୁ କଣ୍ଟକ ସେ। ମଧୁ ମତ୍ସ୍ୟର ଆସ୍ୱାଦନ, ଜିହ୍ୱା କରିବ ଅନୁମାନ। ଏବେନି ଭାବ ସାମଞ୍ଜସ୍ୟ, ମୁମୂକ୍ଷୁ କରିବ ଅବଶ୍ୟ। ସୁଗନ୍ଧ ଦୁର୍ଗନ୍ଧ ସମାନ, ମଧୁର ତିକ୍ତ ଏକ ଜାଣ। ଏପରି ପଞ୍ଚ ଇନ୍ଦ୍ରିୟଙ୍କୁ ରଖେ ଯେ ଆୟତ୍ତେ ତାହାଙ୍କୁ। ନିଜର କୁଳଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ନିଜ କୁଳଧର୍ମରେ ମରିବା ଶ୍ରେୟ। ପରର କୁଳଧର୍ମ ଶ୍ରେଷ୍ଠ ହେଲେ ମଧ୍ୟ ତାହା ଗ୍ରହଣ କରିବା ଦୋଷଯୁକ୍ତ। ପରର ଧର୍ମ ହେଲେ ଶ୍ରେଷ୍ଠ, ସ୍ୱଧର୍ମ ଯେବେ ବା ନିକୃଷ୍ଟ। ସ୍ୱଧର୍ମେ ମୃତ୍ୟୁ ଶ୍ରେୟସ୍କର, ପରର ଧର୍ମ ନିନ୍ଦା ଘୋର। ଧର୍ମେ ବୋଇଲେ ସମାଜର ଚଳିବା ଯେ ବିଧି ପ୍ରକାର। ନିଜର ଗୁଣ ଅନୁସାରେ ଚାରି ବର୍ଣ୍ଣରୁ ବର୍ଣ୍ଣେ ଧରେ। ଦ୍ୱିଜ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ପ୍ରତ୍ୟେକ କାର୍ଯ୍ୟେ ଯେ ପ୍ରଭେଦ। ଏମନ୍ତ ତାହାଙ୍କ ଆଶ୍ରମ, ପରସ୍ପରରେ ପରଧର୍ମ। ବ୍ରାହ୍ମଣ କଲେ ଶୂଦ୍ର କାର୍ଯ୍ୟ, କ୍ଷତ୍ରିୟ ନ ପାଳିଲେ ରାଜ୍ୟ। ବୈଶ୍ୟ ଯେ ଭିକ୍ଷାବୃତ୍ତି କରି, ଧନୁ ଘୋଷକୁ ଆଶ୍ରା କରି। ଶୂଦ୍ର କରିଲେ ତପ ଘୋର, ବିଡ଼ମ୍ବନା ଯେ ସମାଜର। ଉନ୍ନତି ନୁହଇ ତାହାର, ନିରୋଧ ଭାବ ଯେ ସଞ୍ଚାର। ଏପରି କଲେ ଆଚରଣ, ସମାଜ ଭ୍ରଷ୍ଟ ହୁଏ ଜାଣ। ହେ ହୃଷୀକେଶ, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ, ଏସବୁ ଜାଣି ଲୋକ କାହା ପ୍ରେରଣାରେ ଏ ପାପ କରେ, ତାହା ମୋତେ ବୁଝାଇ କୁହନ୍ତୁ, ଅର୍ଜୁନ କହୁଛନ୍ତି। ହେ ବୃଷ୍ଣିବଂଶ ହୃଷୀକେଶ, କହି ସନ୍ଦେହ ମୋର ନାଶ। କାହାର ପ୍ରେରଣାର ବଳେ, ପଡ଼ନ୍ତି ସେ ପାପ କନ୍ଦଳେ। କର୍ମ ଅକର୍ମ ପୁଣ୍ୟ ପାପ, ନିନ୍ଦା ପ୍ରଶଂସା ହର୍ଷ ତାପ। ଏ ସର୍ବ କଥା ଶୁଣି ତୁହି, କିମ୍ପା ସେ କରେ ପାପ ପୁଣି। ଶ୍ରୀ ଭଗବାନ ଉବାଚ। କାମ ଓ କ୍ରୋଧ ଏ ଦୁହେଁ ରଜୋଗୁଣରୁ ଜାତ। କାମନା ବଶରେ କ୍ରୋଧ ହୁଏ, ତାହା ବଢ଼ିବାରେ ଥାଏ। କ୍ରୋଧ ହେଲେ ଲୋକ ନାନାଦି ଅସତ୍ କାମ କରିବାରୁ ମୁକ୍ତିପଥ ରୋଧ ହୁଏ। ରଜୋଗୁଣରୁ ପାପ ଜାତ, ଅତୃପ୍ତି କର ଅତ୍ୟୁଗତ। କାମନା ବଶେ ଜନ୍ମେ କ୍ରୋଧ, କରଇ ମୁକ୍ତି ପଥ ରୋଧ। ତା ନାମ ମହାଭକ୍ଷ୍ୟ ଜାଣ, ଏକ ଲଭିଲେ ଏକ ଆଣ। ଦୁଗ୍ଧରେ ଅମ୍ଳ ମିଶେ ଯହିଁ, ତକ୍ଷଣେ ହୁଅଇ ସେ ଦହି। ଏମନ୍ତ କାମ ବାଧା ପାଇ, ତମରେ ପରିଣତ ହୋଇ। ତେଣୁ ସେ ଆଶା ତୃପ୍ତ ନୋହି, ଅଧିକେ ଅଧିକେ ଖୋଜଇ। ସପ୍ତଦ୍ୱୀପରେ ରାଜା ହେଲେ, ଦ୍ୱିସପ୍ତ ଖୋଜୁଥାଏ ଭଲେ। ଏମନ୍ତ ବୁଲୁଥାଇ ଭଜି, ମୁକ୍ତି ପଥକୁ ଦୂରେ ତେଜି। ଅଗ୍ନି ଆବୃତ ଧର୍ମ ଯେହ୍ନେ, ଦର୍ପଣ ମଳାବୃତ ତେହ୍ନେ। ଗର୍ଭ ଆବୃତ ଜରାୟୁରେ, ଜ୍ଞାନ ଯେ ଆବୃତ କାମରେ। ଅନଳେ ପ୍ରକାଶିଲେ ଜ୍ୟୋତି, ଧୂମ ନ ରହେ ତାର କତି। ଦର୍ପଣ ମାଜିଲେ ଯେମନ୍ତ, ପୁଣି ସେ ହୁଏ ଜ୍ୟୋତିବନ୍ତ। ସେହୁ ଅଧିକ ଶତଗୁଣୀ, ସହଜେ କାମ ନାଶେ ପୁଣି। ଯେ ରଜ ଗୁଣେ ମଜିଥାଇ, ତା କାମ ବିନାଶ ହୁଅଇ। ତମ ଗୁଣୀ ମନୁଷ୍ୟଙ୍କର, କାମନା ନାଶିବା ଦୁଷ୍କର। ଯଦି ବା ଜନ୍ମ ଜନ୍ମାନ୍ତରେ, ପରମ ବ୍ରହ୍ମ କୃପା କରେ। ରଜଗୁଣୀ ତମ ଗୁଣୀର, କାମନା ନାଶଇ ସତ୍ୱର।